जादू देखाउछि हात। कुंभकार भाई मानक पापुली गड़ुछि विस्मय। भोली की भोली माटी तैयारी हांडी कलसी हाथी घोड़ा और दीपपात्र तैयारी करी जीविकार स्वप्न देखुछन्ति कुंभकार। संघर्षपूर्ण जीविकार स्वप्न को साकार पाई सहयोगर हात बढ़ाई एक सामाजिक संगठन। विलुप्तरु वृत्ति को बचाई कुंभारशाला पहुंची देती प्रजुक्ति। पूर्वर काठ तैयारी चक्रे तैयारी होता सामग्री एवं से पहुंची सोलार चक। काठ चक को हाथ में बड़ कष्ट घूरा जाऊला एवं सोलार पावर में छाँ पुछा घूरू चक। आगर आठटी हांडी माठिया गढ़ी पार्ता बेले एवं कोड़े पचिशटी हांडी गढ़ी पार्ता कहती जड़े कारीगर। आम काठ चक बहुत असुविधा होता ଏଠାରେ ସେଠାରେ ଆଠ ଦଶଟା ହେଲେ ଏଠାରେ କୋଡ଼ିଏ ପଚିଶଟା ଏଇ ଭିତରେ ହେଉଛି ଆଉ ରୋଜଗାର ବଢ଼ୁଛି ପରିବାର ପ୍ରତିପୋଷଣ ଏଠାରେ ଅସୁବିଧା ନାହିଁ ଆଉ ଆର ଚକଟା ବୁଲେଇବା ପାଇଁ କଷ୍ଟ ଏଇଟା ମେସିନ୍ ଚଳିତରୁ ଟିକେ ସୁବିଧା ପାଉଛୁ ଆଉ ପିଲାମାନେ ଆମ କାମ ପାଇଁ ନାରାଜ ହେଉଥିଲେ ଏଇ ଚକ ମିଳିଲା ଠାରୁ ଆମର ପିଲାମାନେ ବି ଆଗ୍ରହ ହେବାକୁ ଚାହୁଁଛନ୍ତି ଆଉ ସେ ଚକଟାରୁ ଆମର ସେଟା ବୁଲେଇବା ଅପେକ୍ଷା ଏଇଟା ଟିକେ ସହଜ ହେଉଛି। ଆମର କାଠ ଚକଟା ସେଇଟା ଆଜ୍ଞା ବହୁତ କଷ୍ଟ ପଡ଼େ ଏଇଟା ଆଜ୍ଞା ଟିକେ ଆମକୁ ସୁବିଧା ହେଉଛି। ଏଇ ସୋଲାର ଚକ ସୁବିଧା ହେଉଛି ତାପରେ ଏଇଟାରେ ଆମେ ସେଠାରେ ଯଦି ଆମେ ଆଠଟା ଦଶଟା କରିପାରିଲୁ ଏଠାରେ ବାରଟା ଚଉଦଟା ନିହାତି ଅଧିକା ହେଉଛି ଆଉ ଏଇଟା ଚାହିଁଲେ ଯଦି ଆମେ ମୂଲିଆ କାମ କରିଗଲେ ଆସିକରି ବି ରାତିରେ ଆମେ ତିଆରି ପାରିମୁ। ଯଦି ବି ବର୍ଷା ହେଉଥାଇପାରେ ଉପରେ ଖଣ୍ଡେ ତିରପାଲ ଦେଇକରି ବି ବର୍ଷାଟାରେ ବି କରିପାରିମୁ। କେନ୍ଦୁଝର ଜିଲ୍ଲା ପାରୁଡ଼ିପଶି ଗାଁରେ ରୁହନ୍ତି ଶହେରୁ ଅଧିକ କୁମ୍ଭକାର। ପିଢ଼ି ପରେ ପିଢ଼ି ଧରି ଏହି ଗାଁର କୁମ୍ଭକାର ପରିବାରଗୁଡ଼ିକ ମାଟିରେ ଗଢ଼ନ୍ତି ବହୁ ପ୍ରକାର ସାମଗ୍ରୀ। କାଠ ତିଆରି ଚକ ଉପରେ ମାଟି ଲଦି ନିଖୁଣ ହାତରେ ତିଆରି କରେ ଉପକରଣ। କାଠ ଚକକୁ ଘୂରେଇବା ଦିଗରେ କଷ୍ଟ ହେଉଥିବାରୁ ଏବେ ବୃତ୍ତିରେ ସଙ୍କଟ ସୃଷ୍ଟି ହେଉଥିଲା। ଯୁବପିଢ଼ି ଏହି ବୃତ୍ତିଠାରୁ ନିଜକୁ ଦୂରେଇ ରଖୁଥିଲେ। ଏଭଳି ସ୍ଥିତି ଦେଖିବା ପରେ ଏସ୍ଜି ଫାଉଣ୍ଡେସନ ଜୀବିକାରେ ପ୍ରଯୁକ୍ତିର ପ୍ରବେଶ ଘଟାଇ ଆୟକୁ ଦ୍ୱିଗୁଣିତ ପାଇଁ ବାଙ୍ଗାଲୋରର ଏକ ସଂସ୍ଥା ସହ ମିଶି କୁମ୍ଭାରଶାଳାରେ ପହଞ୍ଚାଇ ଦେଇଥିଲେ ସୋଲାର ଚକ। ଏବେ ବର୍ଷା ଋତୁରେ ବି ତିଆରି ହେଉଛି ହାଣ୍ଡି ମାଠିଆ। ଆୟ ଦୁଇଗୁଣ ହୋଇଥିବା କହନ୍ତି ଚକ ଯୋଗାଉଥିବା ସଂସ୍ଥାର ମୁଖ୍ୟ ବିଶ୍ୱପ୍ରକାଶ ଭଟ୍ଟାଚାର୍ଯ୍ୟ। ସେଲକୋ ଫାଉଣ୍ଡେସନ ବାଙ୍ଗାଲୋର ସହିତ ଏସ୍ଜି ଫାଉଣ୍ଡେସନର ଟାଇଅପ୍ରେ ଆମେ କଲୁ ଯେ ଏଠି କେମିତି ସୌରଚାଳିତ ପୋଟର ହୁଇଲ୍ ବା କୁମ୍ଭାରମାନଙ୍କର କୁମ୍ଭାର ଚକ ଆମେ କେମିତି ଦେଇପାରିବୁ, ଯେଉଁଠିକି ଦଶଟା ଲୋକକୁ ଗୋଟିଏ ମେସିନ୍ ଦେଲେ ମଧ୍ୟ ଆପଣ କାମ କରିପାରିବେ, କାରଣ ଏଥିରେ ବହୁତ ସମୟ ଆପଣଙ୍କର ବଞ୍ଚିବାର ସମ୍ଭାବନା ଅଛି। କାରଣ ଜଣେ ଯେତେବେଳେ କାମ କରିଦେଲା ତାପରେ ଏଟାକୁ ସିଫ୍ଟ କରିକି ଆଉ ଜଣେ ବି କାମ କରିପାରିବ। ସେଥିରେ ଆମେ ଯାହା ପରିଲକ୍ଷିତ କରୁଛୁ, ସାଧାରଣତଃ ଭାବରେ ଯେଉଁ ଲୋକମାନେ ଦଶଟାରୁ ବାରଟା ଡେଲି ହାତରେ କାଠ ଚକରେ ବା ପୁରୁଣା ଚକରେ ଯେଉଁମାନେ ବୁଲାଉଥିଲେ ସେମାନଙ୍କର ପ୍ରଡ଼କ୍ସନ ଇମିଡ଼ିଏଟଲି ବଢ଼ିଛି। ପ୍ରତ୍ୟେକ ଦିନ ପାଖାପାଖି 22-25 ସେମାନେ ହାଣ୍ଡି କରିପାରୁଛନ୍ତି, ଯେଉଁଟାକି ତାଙ୍କର ଇନକମ୍ଟା ପ୍ରାୟ ପ୍ରତ୍ୟେକ ଦିନ ପାଖାପାଖି ଡବଲ ହୋଇପାରୁଛି। ସୋଲାର ଚକ ଏବେ ଯୁବପିଢ଼ିଙ୍କୁ ଫେରାଇ ଆଣିଛି କୁମ୍ଭାରଶାଳକୁ। ଏହି ବୃତ୍ତି ଏବେ ପୁଣି ଫେରୁଛି। ମାଟି ତିଆରି ସାମଗ୍ରୀର ନିଆରା ବ୍ୟବହାରକାରୀ ଥିବାବେଳେ ଏ ବୃତ୍ତିରେ ପ୍ରଯୁକ୍ତିର ପ୍ରବେଶ ନୂଆ ଆଶା ଓ ସମ୍ଭାବନା ସୃଷ୍ଟି କରିଛି। ଆଗରେ ଆମକୁ କଷ୍ଟ ପଡ଼ୁଥିଲା, କାଠ ଚକରେ ବୁଲା କହିଲେ ଆମକୁ ନାଇଁ କହୁଥିଲୁ, କିନ୍ତୁ ଏବେ ସୁଇଚ୍ ଟିପିଲେ ଚାଲୁଛି, କିଛି କଷ୍ଟ ପଡ଼ୁନାହିଁ। ଏବେ ଆମେ ମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି, ୟଙ୍ଗ ପିଲାମାନେ ସମସ୍ତେ ଆସି ଶିଖିବା ପାଇଁ ବି ମନୋବୃତ୍ତି କରୁଛନ୍ତି, ଶିଖୁଛନ୍ତି ମଧ୍ୟ, ଏବଂ ମୁଁ ବି ମଧ୍ୟ ଶିଖିଛି, କରିପାରୁଛି। ଏବେ ସୁଇଚ୍ ଟିପିଲେ ଚାଲୁଛି, ସୁଇଚ୍ ଟିପିଲେ ବନ୍ଦ ହେଉଛି, ଯାହାଫଳରେ ଆମମାନଙ୍କର ଅଧିକ ମନୋବୃତ୍ତି ଲାଗି ରହିଛି। ଆଉ ଏଥିରେ କ'ଣ ନା ସୁବିଧା ମଧ୍ୟ ହୋଇପାରୁଛି, ବର୍ଷା ଟାଇମ୍ରେ ମଧ୍ୟ ଆମେ ମାନେ ଘରେ କରିପାରୁଛୁ, ରାତିରେ ବି କରିପାରୁଛୁ, କେଉଁପଟେ କାମ ଗଲୁ କାମରୁ ଫେରିକି ମଧ୍ୟ କରିପାରୁଛୁ, ଯାହାଫଳରେ ଆମର ମାନେ ଅନ୍ୟ ଅଦର ଟାଇମ୍ଟା ମ୍ୟାନେଜ୍ ହୋଇପାରୁଛି। କେବଳ ଯେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରିଲେ ତାହା ନୁହେଁ, ସୌରଚାଳିତ ଚକକୁ ଆପଣେଇ ନିଜର ରୋଜଗାର ବଢ଼ାଇ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଏହି କେନ୍ଦୁଝର ଜିଲ୍ଲାର
ପାରୁଡ଼ିପୃଷି ଗ୍ରାମର କୁମ୍ଭାର ପରିବାର। କେନ୍ଦୁଝର ଜିଲ୍ଲା ପାରୁଡ଼ିପୃଷି ଗ୍ରାମରୁ ମାଷ୍ଟର ସରିନମ, ଅର୍ଗସ ନ୍ୟୁଜ।